ପାଣି ତଳେ ରେଷ୍ଟୁରାଣ୍ଟ। ମାଲଦ୍ୱୀପ ବା ମାଲଡିଭ୍ସ ଅନ୍ତର୍ଗତ ରଙ୍ଗାଲ ଦ୍ୱୀପରେ ରହିଛି କନରାଡ ରିସୋର୍ଟ। 5 ବର୍ଷ ତଳେ ଏକ କର୍ତ୍ତୃପକ୍ଷ ସେଠାରେ ଏକ ନିଆରା ରେଷ୍ଟୁରାଣ୍ଟ ଖୋଲିଥିଲେ। ଭାରତ ମହାସାଗର ଭିତରେ ପ୍ରାୟ 16 ଫୁଟ ପାଣି ତଳେ ରେଷ୍ଟୁରାଣ୍ଟଟି ଚାଲୁଛି। ପ୍ରବାଳ ପ୍ରାଚୀର ମଧ୍ୟରେ ରହିଛି ରେଷ୍ଟୁରାଣ୍ଟଟି। ସେଠାରେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପରିବେଷଣ କରାଯାଉଛି। ଥରକେ ମାତ୍ର 12 ଜଣ ଅତିଥି ସେଠାରେ ବସି ପାଣି ତଳେ ମନୋରମ ଦୃଶ୍ୟ ଦେଖି ଦେଖି ଭୋଜନର ମଜା ନେଇପାରିବେ। ରେଷ୍ଟୁରାଣ୍ଟର ନାଁ ଇତହାର। ଏହା ଦିଭେଇ ଭାଷାର ଏକ ଶବ୍ଦ। ଏହାର ଅର୍ଥ ମୁକ୍ତା। ଓଦା ନ ହୋଇ ସମୁଦ୍ର ତଳର ଦୃଶ୍ୟ ଭଲ ଭାବେ ଦେଖିବା ପାଇଁ ଏହାଠାରୁ ଉତ୍ତମ ସ୍ଥାନ ଆଉ କ'ଣ ବା ହୋଇପାରେ? ଖାଲି ପକେଟରେ ଟଙ୍କା ଥିଲେ ହେଲା। କାରଣ ଥାଳି ଖାଦ୍ୟର ମୂଲ୍ୟ ଜଣକୁ 14,400 ଟଙ୍କା। ତାହାଠାରୁ କମରେ କିଛି ନାହିଁ। ରେଷ୍ଟୁରାଣ୍ଟଟି କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। ଏବେ ରେଷ୍ଟୁରାଣ୍ଟଟି ଏକ ବିଳାସପୂର୍ଣ୍ଣ ସୁଇଟ୍ରେ ପରିଣତ କରାଯାଇଛି। କେବଳ ଗୋଟିଏ ଦମ୍ପତି ବା ଯୋଡ଼ି ଏଠାରେ ରାତ୍ରିର ମଜା ଉଠାଇ ପାରିବେ। ରେଷ୍ଟୁରାଣ୍ଟ ବନ୍ଦ ହେବା ପରେ ରେଷ୍ଟୁରାଣ୍ଟଟି ବନ୍ଦ ହୁଏ ସନ୍ଧ୍ୟା 6ଟାରେ। ଏହାପରେ ସେଠାରେ ରାତ୍ରି ଯାପନ କରିବାକୁ ଥିବା ଅତିଥିଙ୍କ ପାଇଁ ସାମ୍ପେନ୍ ଭୋଜନର ବ୍ୟବସ୍ଥା କରାଯାଇଥାଏ। ସକାଳେ ଚାହା ଜଳଖିଆ ଦିଆଯାଏ। କେବଳ ରିସୋର୍ଟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ଦ୍ୱାରା ହିଁ ଖର୍ଚ୍ଚ ବାବଦରେ ସୂଚନା ମିଳୁଛି।